ଇଟା ମାରୁଛେ ଗୋ ମାରୁଛ ଏ ମା କାଣା ମାରୁଛ ତମେ ଏ ବୁଆ ଇଟା ମାଛି ମାରୁଛେ ଗୋ କେନୁ ବସେ ଉଠେ ନେ ଦବାର ଜାଣଲ କି ଏ ବୁଆ ଗୋ ଦେଖବା ତମର କାମ କେ କେତ୍ରି ଗିରି ପଳେଇ ଯିବା କେନ୍ତା କରବ ଏତେ ବେଲେ ମରି ଗଲି ରେ ବୁଆ ଇଟା କେନ୍ତା ନେ ଜି ବିହାଲି ରେ ବୁଆ ଓ ମୁଇ ତ ତମକେ ଆସ ମତେ ବିହା ହ ବୋଇଲି କାନ କି ଘେ କେ ଭେ ମାଛି କେତେସି ମେ ପ୍ରଭୁ କୁ ଏନ୍ତା ନା କଥା ଗୋଟେ କହିବି କେ ଶୁଣୁଛ କି ନିଗୋ ଲକଡାଉନ ସରିଲେ ପରେ ଆସବା ଏ ଦେଖିଆ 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 ଇଟାକେ ଆମେ ହେନୁ ନୁରି ନୁରି ଅଥା ହେଇଗଲାନ ଇ ଯେ ଇନୁ ବସିଛି ଆ ଦେଖିଆ ଦେଖିଆ ଆଚ୍ଛା ଚାଲ ତ ଚାଲ ପାକେ ଯୁ ଚାଲ ତ ଚାଲ ତତେ ତ ଆମେ ଖୋଜି ଖୋଜି ଚାରି ବ୍ରହ୍ମାଣ୍ଡ ବୁଲି ଆଇଲୁନ ତୁଇ ଯେ ଇଲିମ ଗଛ ତଲେ ବସିଛୁ ଆଚ୍ଛା କା କରବୁ ଗା ଭାଇ ଇ ମୋର କନ୍ୟା ମତେ ଘାଟି ନଉଛି ଏବୁ ତୁ କାଣା ମଇଦା ବାଟ ଇଏ ତତେ ଘାଟି ନଉଛିବୁ ଏବୁ ତୁ କାଣା ବୁଝିଲୁ ଖାଲି ମଇଦା ଅଟା ଘାଟସନ୍ ମୋର ମେହେଜି ମତେ ଘାଟି ନଉଛି ରେ ଭାଇ ଯେ ତୋର ମେହେଜିର କଥା ଛାଡ଼ ଆଇ ହଉରି ମା ଏବୁ ତୋର ମେହେଜି ତ ମୋଟେ ଆସବାର କେ ମନ ନି କରବୁ ଦେଖ କେନ ଅଲଗା ଖଲଗା ନେ ଲଟକି ଯାଇଛି କେ ଦେଖ ଏବୁ ମୋର ମେହେଜି ତ ମୋର ନ ନି ଲଟକି ଆର ଅଲଗା କାହାର ନ ଲଟକିବା ବୋଲି ମୁଇଁ କେନ୍ତା କରି ବିଶ୍ୱାସ କରମି ବୋ ଏବୁ ତାର ମେହେଜି ତ ତାନ ନୁ ସେଟିଂ ନ ହୁଇ ମୋତେ ତ କଥା ଅଲଗା ଅଲଗା ଲାଗଲା ନ ଗା ମୋତେ ବି ଅଲଗା ଅଲଗା ଲାଗଲା ନ ରେ ଭେଇ ହେଟା ଛାଣି ତାଏ କଲେ କଲେ ଭୁର୍ତୁ କାଣା ଭୁର୍ତାବୁ ପଇସା ପତର ଟିକେ ମୋର ନୁ କମ ଅଛି ଗା ସେ ମେହେଜି କେ ଫେର ନେଇ ଯିବାର ଅଛି ଗା ଲକଡାଉନ ତ ନେଇ ଖୁଲବାରବୁ ଯୋଉ ପିମା ଜୁରେ ଆଚ୍ଛା ହଉ ଯୋଉ ହେନ୍ତା ହେଲେ ଲକଡାଉନ ଖୁଲବାର ଯେକ ତ ମୋର ପଇସା ହେଇ ଯିବାନ ଗା ଯୋଉ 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 ମତେ ଖାଲି ହାଡୁ ନି କହିବ ମତେ ହାଡୁ ପେନ୍ ପାଡୁ କହିବ ହେ ବୋ କୃଷ୍ଣାନ ଆନି ଯାବ ଏଇଟା ଆଚ୍ଛା ଏ ବୋ ତୁ ଖୁରି ଖୁରା ନି ପେଲୁ କେ ଖୁରିତି ତମକୁ ଦେମି କେବୁ ଖୁରିତି ଦଉଛେ କେନ୍ତା ଦିଶୁଛନ୍ ଦେଖ ତ ଖୁରିତି ପିଉଛନ୍ ପିଓ ହେଲେ ପିଓ ନେଲେ ପର ବୋ ସୋଚ କେଜି ଏବୁ ଇ ତୋର ଗୁଟେ ବୁତଲ କୃଷ୍ଣା ଅଧା ବୁତଲ କେ କେତେ ଟଙ୍କା ବୋ 200 ଟଙ୍କା ବୋ ଆଚ୍ଛା ଉନା ବୁତଲ କେ ବନେ ରେଟ କରିଛୁ ବୋ ହଁ ହଁ ଠିକ ଅଛି ଆନ୍ଦେ ତୋରେ କେନ୍ତା ହଉଛନ୍ କେବେ ନେ ପିଲା ଭୁକା ବାଗି ଏ ବୋ ଏ ମୋର ପଇସା ଦିଅ ବୋ ଏ ବୋ ଦେଇ ନେବୋ କେନ୍ତା ହଉଛେ ଟେନା ବାଗିର ଜଲ୍ଦି ଦେଇ ନେ ମହା ନଡ଼ୁଆ ହେଲା
ଆଜି 200 ଟଙ୍କା ରଖିଛେ ମେହେଦି କେ ନେଇ ଯିବାର ଅଛେ ମରି ଗଲୁ ରେ ବୁଆ ধরতি মাতা কে দৌড় জুয়ে কেতে তোমার রেড দেখুছো কিনি এ আড়ু গিলাস আনব নৌ যাবো গিলাস টি ମହାନୁଡ଼ୁଆ ହେଲା ଇଟା ହେ 200 ଟଙ୍କା ଥିଲେ ମୋର କୁନିଆକେ ମୁଇଁ ନେଇ ଯାଇଥିତି ଇ ସୋଲେ କର କଥା ମାନିକରି କୁସନା ପିଇ ନେଲି ମରିଗଲି ରେ ବୁଆ ସବୁ କରବ ଇ ଦୁନିଆ ନୁ ହେଲେ ଏନ୍ତା ଠଗରୁ ସାଙ୍ଗ ଘିଚିଖିଆ ସାଙ୍ଗ ନି କରବ ପାଠି ଗଲା ମୋତେ